ଆଜିକା ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଶୁ ଭାଇ କେହି ଆଉ ନାହିଁ। ମୁଁ କିଛି ରଥ ସାମୁଦିବା ପାଇଁ ତ ଦୟାକରି ଆତ୍ମହତ୍ୟାରେ ସହଯୋଗ କରିବାକୁ ଇଚ୍ଛା ଥିଲ ମିଟୁ ଭାଇଙ୍କ ମାଧ୍ୟମରେ। ତା ପାଇଁ ବର୍ତ୍ତମାନ ଡୋନର ଯଦି ନ ମିଳିବେ ମୁଁ କହିକି ଆଇଛି, ମୁଁ ନିଜେ ଗୋଟେ ମୁଁ ଦାନ କରିବି କହିକି ଆଇଲି ଏବେ ପିଣ୍ଟୁକୁ। ଆମେ ସମସ୍ତେ ତାରି ଆକାଉଣ୍ଟକୁ ପଇସା ଦେବା, କାରଣ ସିଏ ଆମକୁ ହସେଇଛି, ଖେଳେଇଛି ଏବଂ ଅନାଥ ପିଲାଙ୍କୁ ମଣିଷ କରିଛି, ସେ କଥା ସିଏ ପ୍ରଚାର କରେ ନାହିଁ। ତେଣୁକରି ମୁଁ ତା ପାଇଁ ଠିଆ ହେବି, କାହିଁକିନା ତା ସହିତ ମୁଁ 50 ଫିଲ୍ମରେ କରିଛି, ସେ ମୋ ସାନ ଭାଇ, ମୋ ଗାଁର ଭାଇ। ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆପଣ ଏଇ ଆକାଉଣ୍ଟରେ ତା ଆକାଉଣ୍ଟରେ ପଇସାଟି ପଠେଇ ଦିଅନ୍ତୁ। ନମସ୍କାର। ବର୍ତ୍ତମାନ ଯେଉଁ କଣ୍ଡିସନରେ ପିଣ୍ଟୁ ଅଛି, ମୁଁ ଯାଇଥିଲି ତା ସହିତ କଥା ହେଲି, ତ ତାପରେ ବି ତାକୁ ବର୍ତ୍ତମାନ ଅତିକମ୍ଟା 50-60 ଲକ୍ଷ ଟଙ୍କା ରିକ୍ୱାୟାରମେଣ୍ଟ ଅଛି, କିନ୍ତୁ ଏବେ 3 ଦିନ ଭିତରେ ଆମକୁ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଡାକ୍ତରୀ ଦଳ ଆସିକି ଦରକାର ପଡ଼ିଲେ ଇଏ ଯଦି ନଯିବ ବି ଆସିକି ଏଇ ଟ୍ରିଟମେଣ୍ଟ କରିପାରିବେ। ତେଣୁକରି ମୁଁ ଗୋଟିଏ କଥା କହିବି ଓଡ଼ିଶାବାସୀଙ୍କି, ପିଣ୍ଟୁ ବହୁତ ଦିନ ସମସ୍ତଙ୍କୁ ହସେଇଛି, ମଜେଇଛି, କାହାକୁ ମନ ଦୁଃଖ କରେଇନି। ଆଜି ତା'ର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଖାଲି ବାଇଟ୍ ଦେଇକି ଘରେ ରହିଯିବାନି। ମୁଁ ତ ଆଜିଠୁ କହୁଛି ମୁଁ ଫିଲ୍ମ ସୁଟିଂ ବନ୍ଦ କରେଇଛି। ଦିଲ୍ଲୀପ ପଟ୍ଟନାୟକ କହିଲି ନାଇଁ ମୁଁ କରିବିନି, ମୁଁ ପିଣ୍ଟୁ ସାଙ୍ଗରେ ଅଛି, କାହିଁକି ନା ପଇସା ହେଲେ ଲୋକଟା ବଞ୍ଚିଯିବ। କେଉଁ ସାମାନ୍ୟ ପଇସା ପାଇଁ ଆମେ ବଞ୍ଚାଇ ପାରିବାନି? ଆମେ ବା 4,50,00,000 ଲୋକ, ଆଉ ପିଣ୍ଟୁ ନନ୍ଦକୁ ଭଲ ପାଉଥିବା ଲୋକ ଭର୍ତ୍ତି ଅବିକା ଏଇ ଅବସ୍ଥାରେ ଅଛନ୍ତି। ହଳଦିଆ କମଳ ଅଛି, ପ୍ଲସ୍ ସିରୋସିସ୍ ଯେଉଁ ହେଇଛି ତା ପାଇଁ ବର୍ତ୍ତମାନ ଡୋନର ଯଦି ନ ମିଳିବେ ମୁଁ କହିକି ଆଇଛି, ମୁଁ ନିଜେ ଗୋଟେ ମୁଁ ଦାନ କରିବି କହିକି ଆଇଲି ଏବେ ପିଣ୍ଟୁକୁ ଆଉ ତାଙ୍କ ବଡ଼ ଭାଇଙ୍କି ବି। କିନ୍ତୁ ଏତିକି କହିବି ଯେ ପିଣ୍ଟୁ ନନ୍ଦ ପାଇଁ ଯେତିକି ପାରିବି, ମୋ ଗାଁର ଭାଇ, ମୋ ଏକାଠି ଆମେ ବଡ଼ ହେଇଛୁ ଜଗତସିଂହପୁର କୋର୍ଟ ଛକ ବଡ଼ ବଜାରରେ, ମୁଁ ତା ପାଇଁ ମୁଁ ଯେତିକି ସମୟ ଦେବା କଥା ଦେବି। ଏବଂ ତମେ ଏଇ ମିଡ଼ିଆ ମାଧ୍ୟମରେ QR କୋଡ଼ ଦିଅନ୍ତୁ ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦର, ଲୋକ ପଇସା ପଠାନ୍ତୁ ଏଇ QR କୋଡ଼ରେ ତାଙ୍କ ବଡ଼ ଭାଇଙ୍କ ଇଏରେ, ପିଣ୍ଟୁ ଯାହା କହିଲେ ମୋତେ। ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଦେଉଛି ଏବଂ ଅର୍ଘସ ନ୍ୟୁଜ୍ ଜରିଆରେ ଏତିକି କହିବି ଯେ ଆପଣ ଉଦ୍ୟମ କରନ୍ତୁ କେମିତି ଗୋଟେ କଳାକାର, କାରଣ ମୁଁ ରାଇମନ ମରିବା ଦେଖିଲି, ମିର ଦାସ ମରିବା ଦେଖିଲି, ମୁଁ ତାଙ୍କ ସାଙ୍ଗରେ ବଡ଼ ହେଇଛି, କଷ୍ଟ ଲାଗୁଛି, ମୁଁ ଆଉ କାନ୍ଦିବାକୁ ବୟସ ନାହିଁ, ମୁଁ ବି ମରିଯିବି କେତେବେଳେ, କାହିଁକି? ଏଇଥିପାଇଁ କହୁଛି ଯେ ସେ ନିହାତି ବଞ୍ଚିବା ଦରକାର ଏବଂ ଅବେ ଯେଉଁ କଣ୍ଡିସନ୍ ଅଛି ଭଲ ନାହିଁ। ପିଣ୍ଟୁ ନନ୍ଦ କେଉଁଠି ଅଛନ୍ତି ଅବେ ବି ଆମେ କହିପାରିବୁନି, କାରଣ କହିଲେ ଅଲ୍ ମିଡ଼ିଆ ଯାଇ ସେଠି ପହଞ୍ଚିବେ, ଅଲ୍ ମିଡ଼ିଆ ଆସନ୍ତୁ, ଯାହା ଦରକାର ପିଣ୍ଟୁ ନନ୍ଦ ଯାହା କହିଛନ୍ତି ଆଜି ମୋତେ ସକାଳେ ସେଇଟା ମୁଁ ଆପଣଙ୍କୁ ସେୟାର କରିଦେଉଛି। ହଁ, କଥାବାର୍ତ୍ତା ହେଇଛନ୍ତି, ଏଇ ଭିଡ଼ିଓ ଦେଉଛି ଆପଣଙ୍କୁ, କଥାବାର୍ତ୍ତା ହେଇଛି ଆଉ କଥା ହେଇଛି ଯେ ଓଡ଼ିଶାବାସୀଙ୍କୁ ସେ କହିଛି ଯେ ସାହାଯ୍ୟର ହାତ, ଅବେ କିଛି କାମ ଦେବ ନାହିଁ, ଗୋଟାଏ କଥା କାମ ଦେବ ଟଙ୍କା, ଏଠି କଥା କହିବ ଟଙ୍କା। ତେଣୁ ପିଣ୍ଟୁ ନନ୍ଦ ପାଇଁ ଓଡ଼ିଶାବାସୀ ଏକ ହେବା, ପଇସା ପଠେଇବା, କାରଣ ସେ ବହୁତ ଅନାଥ ପିଲାଙ୍କୁ ବି ସିଏ ମଣିଷ କରିଛି, ସିଏ ଗୋଟେ ଅନାଥ ଆଶ୍ରମ କରିଥିଲା। ନାଇଁ ନାଇଁ, କଳା ଝାଡ଼ା ଯେଉଁ କଥାଟି କହିଛ ମୁଁ ଡକ୍ଟର ସହିତ ଡିସ୍କସ୍ କରିଛି, ଜଷ୍ଟ ଥରିଏ ହେଇଛି, କିନ୍ତୁ ବର୍ତ୍ତମାନ ଆଖି ହଳଦିଆ କମଳ ଅଛି, ଗୋଡ଼ ହଳଦିଆ ପଡ଼ିବା ମୁଁ ଏବେ ନିଜେ ଥିଲି ହେଇନି, କିଛି ସେ କଥା ଭାବିବାନି ଅବେ। କିନ୍ତୁ ଟ୍ରିଟମେଣ୍ଟ ଯଦି 3 ଦିନ ଭିତରେ ଆରମ୍ଭ ହେଇଯାଉଛି ଅବେ, ଆମ ପାଇଁ ବହୁତ ଇମ୍ପୋର୍ଟାନ୍ସ ହେଉଛି 20 ଲକ୍ଷ ଟଙ୍କା। ଏବେ ସମୁଦାୟ ଖର୍ଚ୍ଚ ହେବ 60 ଲକ୍ଷ ଟଙ୍କା, କିନ୍ତୁ ଏବେ 20 ଲକ୍ଷ ଟଙ୍କା ପାଖାପାଖି ଦରକାର, ମୁଁ ଏବେ କଥା ହେଇକି ଆସିଲି। ନା, ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର, ତା ସାଙ୍ଗରେ ଆମେ ମାନବ ଯେଉଁମାନେ ପିଣ୍ଟୁ ନନ୍ଦଙ୍କୁ ଜାଣିଛନ୍ତି, TV ମାଧ୍ୟମରେ ଦେଖିଛନ୍ତି, ସିଏ ହସେଇଛି ଆଉ ରସେଇଛି ଆଜି ଯେତେ ଦିନ ଯାଏ, ଆଜି ବି ସୁଟିଂ ସେଟ୍କୁ ଆସିଲେ ଗୋଟିଏ କଳାକାର ସମସ୍ତଙ୍କ ସାଙ୍ଗରେ ମଉଜ ମସ୍ତି କରନ୍ତି, ତ ଅବେ ସବୁ କଳାକାର ଭାଇମାନଙ୍କୁ ମୁଁ ଏକତ୍ରିତ ହେବାକୁ ଅନୁରୋଧ କରୁଛି ଅର୍ଘୋଷ TV ଜରିଆରେ, ଯେ ଆମେ ଏକାଠି ହେବା, ଖାଲି ଘରେ ରହି ବାଇଟ୍ ଦେବା ନାହିଁ, ଆମେ ଆସିକି ତା ସାଙ୍ଗରେ ସହଯୋଗ କରିବା ଏବଂ ଗୋଟେ ବାଇଟ୍ ଦେବା କେବଳ ଗୋଟିଏ ଓଡ଼ିଶାବାସୀଙ୍କି, ଯେ ତା QR କୋଡ଼ରେ ପଇସା ପଠାନ୍ତୁ। ହେ ଟଙ୍କାଟେ ଆପଣ ଦେଖିଲେନି କି ରାଜବୀର ପାଇଁ ମୁଁ ଯେଉଁ ଗଲି ସୋନୁ ସୁଦ ଘରକୁ, ସଲମାନ ଘରକୁ ଯାଇଥିଲି, ତ ଗୋଟିଏ ଦିନରେ 20 ଟଙ୍କା ସୋନୁ ସୁଦ ବାଇଟ୍ ଦେଲା ପରେ ହେଇଥିଲା। ସେମିତି ଆମର ଓଡ଼ିଶାର ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ସେ ଗୋଟେ ଗୋଟେ ବାଇଟ୍ ପିଣ୍ଟୁ ପାଇଁ ଦିଅନ୍ତୁ ଏବଂ QR କୋଡ଼ ନମ୍ବରଟା ସେୟାର କରନ୍ତୁ, ତ ସେ ପଇସାଟାରେ 20 ଲକ୍ଷର ପିଣ୍ଟୁ ନନ୍ଦର କିଛି ହେବ ନାହିଁ, ଏଇଟା ମୁଁ ଗୋଟେ ତାର ବଡ଼ ଭାଇ ହିସାବରେ କହୁଛି।